କାହାର ନଜର ନ ଲାଗିଯାଉ, ମୁଁ ନଜର ଉତାରି ଦେଲି। ଏଇ ଯୋଉ ଲେଡିସ୍ ମାନେ ଏମିତି କରନ୍ତି ନା, ମୁଁ ନଜର ଉତାରି ଦେଲି। ଏଇ ଯୋଉ ଲେଡିସ୍ ମାନେ ଏମିତି କରନ୍ତି ନା, ଏବେ ସଦ୍ୟ ଯଦି ଆମେ ଦେଖିବା ଇବା ଛାଡ଼ ଆଉ ତ୍ୟାଗ କୋ କହିବେ ଗୋଟେ ବରିଷ୍ଠ କଳାକାର, ମାନେ ଏବେ ଗୋଟେ ଯୋଉ ଟ୍ରେଣ୍ଡ ଚାଲିଛି କି ଡିଭୋର୍ସ, ପ୍ରତ୍ୟେକ କଳାକାର ଏବେ ବିବାହ କରୁଛନ୍ତି ଡିଭୋର୍ସ। ତ ଦେଖ ଦେଖନ୍ତୁ, ପ୍ରତ୍ୟେକ ପରିବାର ଭିତରେ କଳହ ଅଛି, ଗଣ୍ଡଗୋଳ ଅଛି, ଭଲ ପାଇବା ଅଛି, ସବୁ ଭିତରେ ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ବେଳେବେଳେ କାହାର ଟିକେ ଅଧିକା ହେଇଯାଉଛି, ବେଳେବେଳେ କିଏ ଦବେଇକି ରଖୁଛି। କିନ୍ତୁ ଆପଣ ଯେଉଁ ପ୍ରଥମେ କହିଲେ ମୋ ଦାମ୍ପତ୍ୟ ଜୀବନ ଭଲ ଚାଲିଛି, କାହାର ନଜର ନ ଲାଗିଯାଉ, ମୁଁ ନଜର ଉତାରିଦେଲି। ଏଇ ଯେଉଁ ଲେଡ଼ିଜ୍ ମାନେ ଏମିତି କରନ୍ତି ନା, ତ ନଜର ଉତାରିଦେଲି। ଭଲ ଫ୍ୟାମିଲି, ଛୋଟ ଛୁଆ ମୋର, ଆମେ ମାନେ ଖୁସିରେ ଅଛୁ। ତେଣୁ ମୁଁ ଚେଷ୍ଟା କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଯେ ଗୋଟେ ରିଫ୍ଲେକ୍ସନ୍ ସୃଷ୍ଟି ହେଉ। ସମସ୍ତଙ୍କର ଗଣ୍ଡଗୋଳ ଅଛି, ସମସ୍ତଙ୍କର ଅସୁବିଧା ଅଛି, ସମସ୍ତେ ତା ଭିତରେ ବାନ୍ଧି ହେଇ ରହିଛନ୍ତି। ହଁ, ଆଜି କ'ଣ ଗୋଟେ ଖୁଟୁରୁମୁଟୁର ହେଲା, କାଲି ସକାଳେ ତ ପୁଣି ଆଉ ମିଶିକିନା ସମସ୍ତେ ଭଲ ରହୁଛନ୍ତି। ଏଇଟା କାହାର ଜୀବନ କଥା ନୁହଁ, ସମସ୍ତଙ୍କ ଜୀବନରେ ଏହା ଚାଲିଛି। କାହାର ଟିକେ ଅଧିକା ହେଇଯାଉଛି, କିଏ କେଉଁ ଇଗୋ ଭିତରେ ରହୁଛନ୍ତି, ମୁଁ ମୋର ଇଗୋର ରହିଲି, ସିଏ ତା ଇଗୋର ରହିଲା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଇଗୋଟାକୁ ଯଦି ମାଇନସ୍ କରାଯିବ, ତାହେଲେ ସମସ୍ତେ ଭଲ ରହିବେ। କୌଣସି ତୃତୀୟ ଲୋକକୁ ଭିତରେ ପଶିବା ପାଇଁ ଯଦି ଆପଣ ଜାଗା ଦେଇଦେଲେ, ତାହେଲେ ଆପଣ ଦୁଇ ଜଣ ଭିତରେ ହେଉଛି ଅଲଗା ହେବା ସୁନିଶ୍ଚିତ। ତେଣୁ ଥାର୍ଡ଼ ଲୋକଙ୍କୁ ଆପଣଙ୍କ ଭିତରେ ପୁରାନ୍ତୁ ନାହିଁ, ନିଜ ଭିତରେ ଯାହା ଗଣ୍ଡଗୋଳ ହେଇଛି ନିଜ ଭିତରେ ସକାଳ ହେଲେ ପୁଣି ସମାଧାନ ହେଇଯିବ, ସକାଳ ଗଣ୍ଡଗୋଳ ରାତିରେ ସମାଧାନ ହେଇଯିବ। ତେଣୁ କାହାକୁ ଆଧିରେ ମୁଣ୍ଡ ପୁରିବାକୁ ଦିଅନ୍ତୁନି। ଠିକ୍ ଅଛି, ପାରିବାରିକ କଥା, କାହାର କେତେବେଳେ ଅସୁବିଧା ହେଇଛି, ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯାହାର ଅସୁବିଧା ହେଉଛି ସେମାନେ ନିଜ ଭିତରେ ତାକୁ ସମାଧାନ କରିବାର ବାଟ ଖୋଜନ୍ତୁ।